ଶାନ୍ତନୁ ଗଙ୍ଗାଙ୍କୁ ବିବାହରେ। ଏଣେ ପ୍ରଦୀପ ଗଙ୍ଗା କୂଳେ ଗଙ୍ଗା ଦେବୀଙ୍କୁ କୋଳରେ ଦେଖି ଯେତେବେଳେ ବୋହୂ କରିବେ ବୋଲି କହିଲେ, ସେତେବେଳେ ଗଙ୍ଗା କହିଲେ, ଆଚ୍ଛା ଭଲ କଥା, କିନ୍ତୁ ମୋର ଗୋଟିଏ କଥା ରଖିବାକୁ ହେବ। ମୋର ଯେତେବେଳେ ଯାହା ମନ ହେବ ମୁଁ ତାହା କରୁଥିବି। ଯେତେ ଖରାପ ଲାଗିଲେ ବି ତୁମ ପୁଅ ସେଥିରେ ବାଧା ଦେଇପାରିବେ ନାହିଁ କିମ୍ବା ମୋତେ ଗାଳି ଦେଇପାରିବେ ନାହିଁ। ଏହି କଥା ପାଇଁ ଆମ ସାରଳା ଦାସ ଲେଖି ଯାଇଛନ୍ତି, ଗଙ୍ଗା ପ୍ରଦୀପଙ୍କୁ କହିଥିଲେ, ଗଙ୍ଗା ବୋଇଲେ ଥିବି, ଗାଙ୍ଗି ବୋଇଲେ ଯିବି। ପ୍ରଦୀପ ସେ କଥାରେ ହଁ କରିବାରୁ ଗଙ୍ଗା ଅନ୍ତର୍ଦ୍ଧାନ ହୋଇଗଲେ। ତାଙ୍କର ଶାନ୍ତନୁ ବୋଲି ପୁଅ ହେଲା। ଶାନ୍ତନୁ ଦେଖିବାକୁ ବଡ଼ ସୁନ୍ଦର, ଧର୍ମରେ, ବିଦ୍ୟାରେ, ସ୍ୱଭାବରେ ଓ ସବୁ ଗୁଣରେ ବଡ଼ ଭଲ। ଏହା ଦେଖି ପ୍ରଦୀପ ତାଙ୍କ ହାତରେ ରାଜ୍ୟ ଛାଡ଼ିଦେଇ ଆପେ ତପସ୍ୟା କରିବା ପାଇଁ ବଣକୁ ଚାଲିଗଲେ। ଗଲାବେଳେ ପୁଅକୁ କହିଲେ, ବାବୁ, ଗୋଟିଏ ଦେବକନ୍ୟା ମୋର ବୋହୂ ହେବ ବୋଲି ମୋତେ କହିଛି। ତାକୁ ଦେଖିଲେ ବିବାହ ହେବ। ତାର ଯାହା ମନକୁ ପାଇବ ସେ କରିବ। ତୁ ସେଥିରେ ବାଧା ଦେବୁ ନାହିଁ କି ତାକୁ ଗାଳି ଦେବୁ ନାହିଁ। ଶାନ୍ତନୁ ଦିନେ ଗଙ୍ଗା କୂଳ ବଣରେ ପାରିଧି କରି ବୁଲୁଥିବା ବେଳେ ଗୋଟିଏ ବଡ଼ ସୁନ୍ଦରୀ କନ୍ୟାକୁ ଦେଖିଲେ। ଏତେ ସୁନ୍ଦର ମନୁଷ୍ୟ ସେ ଆଉ କେବେ ଦେଖିନଥିଲେ। ବାପା କହିଥିବା କଥା ବି ତାଙ୍କର ମନେ ପଡ଼ିଗଲା। ସେ ବିଚାରିଲେ, ଏ ସେହି ଦେବକନ୍ୟା ହେବ। ଭରସି କରି ତାକୁ ପଚାରିଲେ, ତୁମ୍ଭେ କିଏ? ଦେବତା ନା ଦାନବ ନା ଅପ୍ସର ନା ଯକ୍ଷ ନା ମନୁଷ୍ୟ? ଆହା, ତୁମେ ଯଦି ମୋର ରାଣୀ ହୁଅନ୍ତ ମୁଁ କେଡ଼େ ସୁଖରେ ରହନ୍ତି। ସତକୁ ସତ ସେ ଝିଅଟି ଆଉ କେହି ନୁହେଁ, ଗଙ୍ଗା। ଗଙ୍ଗା କହିଲେ, ମହାରାଜ, ମୁଁ ଆପଣଙ୍କର ରାଣୀ ହେବି, କିନ୍ତୁ ମୋର ଗୋଟିଏ ନିୟମ ଅଛି। ମୋର କୌଣସି କାର୍ଯ୍ୟରେ ଆପଣ ବାଧା ଦେବେ ନାହିଁ କି ଅସନ୍ତୋଷ ହେବେ ନାହିଁ। ଯେବେ ବାଧା ଦେବେ କି ଅସନ୍ତୋଷ ହେବେ, ତେବେ ମୁଁ ଆଉ ଆପଣଙ୍କ ପାଖେ ରହିବି ନାହିଁ। ଶାନ୍ତନୁ ଏଥିରେ ରାଜି ହୋଇ ପରମା ସୁନ୍ଦରୀ ରାଣୀ ଘେନି ଘରକୁ ଫେରିଲେ। ରାଜା ରାଣୀ ଦୁହେଁ ବଡ଼ ସୁଖରେ ରହିଲେ।